ପିଲାମାନେ ସୁପ୍ରଭାତ। ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା, ପୂର୍ବ ଶ୍ରେଣୀରେ ପିଲାମାନେ ତୁମମାନେ ସମସ୍ତେ ଯାହା ସବୁ ପଢିଥିଲ ସେ କେବଳ ଶ୍ଵେତସାର, ସ୍ନେହସାର, ପୁଷ୍ଟିସାର ଆଉ ତାପରେ ପରେ ଆମେ ଖଣିଜ ଲବଣ କଥା କହୁଥିଲେ ଏବଂ ତାର ପରୀକ୍ଷା ମଧ୍ୟ ତିନୋଟିର କରିଛନ୍ତି। ଶ୍ଵେତସାର, ସ୍ନେହସାର, ପୁଷ୍ଟିସାର, ଏହା ସହିତ ଭିଟାମିନ୍ ମଧ୍ୟ ସ୍ନେହସାର, ଭିଟାମିନ୍, ଖଣିଜ ଲବଣ ଏ ସବୁର ପରୀକ୍ଷଣ ସରିଲା ପରେ ଆମର ଆଉ ବାକି ଅଛି ଗୋଟିଏ, ଯାହାକି ଖଣିଜ ଲବଣ ଆମେ ପରୀକ୍ଷା କରିବା। ଏବଂ ତା ସହିତ ଆଜିର କାର୍ଯ୍ୟକ୍ରମ କଣ କରିବା ନା ତନ୍ତୁ ଜାତୀୟ ଖାଦ୍ୟ କଣ ଅଛି ତାକୁ ଜାଣିବା। ପରେ ପରେ ଆମେ କଣ ଖାଇଲେ ଆମ ଦେହ ସୁସ୍ଥ ରହିବ, କଣ ଖାଇଲେ ଆମେ ଅସୁସ୍ଥ ହେଇଯିବା, ନିରାମିଷ ଲୋକମାନେ ବା ଯୋଉମାନେ ଆମିଷ ଖାଆନ୍ତିନି ସେମାନେ କଣ ଖାଇବା ଉଚିତ, ଯୋଉମାନେ ଆମିଷ ଖାଉଛନ୍ତି ସେମାନେ କଣ ଖାଇବା ଉଚିତ, ସେ ସବୁ ଖାଦ୍ୟ ଆଜି ପୁଙ୍ଖାନୁପୁଙ୍ଖ ଭାବରେ କୁହାଯିବ ତୁମମାନଙ୍କୁ। ତୁମମାନେ ମନ ଦେଇ ଶୁଣିବ। ତା ପୂର୍ବରୁ ଆମେ ପୂର୍ବ ପାଠରେ କିଛି ଆଲୋଚନା କରିବା। ଆସ, ପୂର୍ବ ପାଠର ଆଲୋଚନାରେ ଆମର ଯୋଉ ପୂର୍ବରେ ପ୍ରଶ୍ନ ଦେଇଥିଲେ ବସନ୍ତ ସାର୍ ତାକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଶ୍ଵେତସାର ଓ ସ୍ନେହସାରରୁ ଶକ୍ତି ମିଳୁଥିବା ବେଳେ ଆମେ କେଉଁ ଖାଦ୍ୟକୁ ଅଧିକ ଗ୍ରହଣ କରୁ ଓ କାହିଁକି? ପିଲାମାନେ ଏହାର ଉତ୍ତର ହେଲା ଆମେ ଶ୍ଵେତସାର ଜାତୀୟ ଖାଦ୍ୟକୁ ଅଧିକ ଗ୍ରହଣ କରନ୍ତି। କାରଣ ଯଦି ଆମେ ସ୍ନେହସାର ଅଧିକ ଗ୍ରହଣ କରିବା ତାହେଲେ ଆମ ଦେହରେ ଚର୍ବି ହେଇଯିବ। କାରଣ କଣ କରି ପିଲେ, ସ୍ନେହସାର କେବଳ ତେଲିଆ ଜିନିଷ ବା ଚର୍ବିଳ ଜିନିଷ, ତେଣୁ ଆମେ ସବୁ ମୋଟା ହେଇଯିବା। ଆମର ଚର୍ବି ବଢିଗଲେ ଆମକୁ ବହୁତ ଗରମ ଲାଗିବ ଆଉ ଆମ ଶରୀର ମଧ୍ୟ ବିକୃତ ହେଇଯିବ, ମୋଟା ପୋଟଳ ପରିକା ହେଇଯିବା। ତେଣୁ ଆମର ତ ଶକ୍ତି ଆବଶ୍ୟକ ଅଛି, ତେଣୁ ଶ୍ଵେତସାର ଜାତୀୟ ଖାଦ୍ୟ ଆମେ ବେଶୀ ଖାଆନ୍ତି। ଶ୍ଵେତସାର ଜାତୀୟ ଖାଦ୍ୟ ତ ତୁମମାନେ ସବୁ ଜାଣିଛ, ଆମେ ରୁଟି ଖାଆନ୍ତି, ଭାତ ଖାଆନ୍ତି, ବିଭିନ୍ନ ପନିପରିବା ଖାଆନ୍ତି। ଏହା ମଧ୍ୟରେ ଶ୍ଵେତସାର ଅଧିକ ପରିମାଣରେ ଥାଏ, ତାକୁ ବେଶୀ ଖାଆନ୍ତି। ଆଉ ପିଲାମାନେ ତୁମେ ସବୁ ଫାଷ୍ଟ ଫୁଡ ଖାଉଥିବ, ତେଲ ଭାଜି ଜିନିଷ ସବୁ ଖାଉଥିବ, ସେଥିରେ ବହୁତ ସ୍ନେହସାର ରହିଛି। ଯୋଉମାନେ ବେଶୀ ଖାଉଥିବ ସେମାନେ ନିଶ୍ଚୟ ମୋଟା ହେଇଯିବ ଏବଂ ଚର୍ବି ବଢିଯିବ, ଅସୁସ୍ଥ ଅନୁଭବ କରିବ। ତେଣୁ ପିଲାମାନେ ଏସବୁ ଖାଦ୍ୟରୁ କମ ଖାଇବ, କାରଣ ଆବଶ୍ୟକତା ଅଛି ସ୍ନେହସାର ଖାଇବ, ସେଥିରୁ ବି ଶକ୍ତି ମିଳେ। କାରଣ ଆମ ଶରୀର ମଧ୍ୟ କିଛି ସ୍ନେହସାର ଭରପୁର ହେବା ଦରକାର। ଆଉ ଶ୍ଵେତସାର ଜାତୀୟ ଯୋଉ ପରିମାଣରେ ଖାଇବ, ସ୍ନେହସାର ଖାଦ୍ୟ ସେତିକି ଖାଇବ ନାହିଁ। ଇଏ ହେଲା ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନର ଉତ୍ତର, ଦ୍ୱିତୀୟ ପ୍ରଶ୍ନଟି ହେଲା ପରିବାକୁ କାଟିବା ପୂର୍ବରୁ ଧୋଇବା କାହିଁକି? ପିଲାମାନେ ତୁମକୁ ତ ସାର୍ କହିଥିଲେ ପରିବାରେ କଣ କଣ ସବୁ ଭିଟାମିନ୍ ଅଛି। ସବୁ ପରିବାରେ ଆମର 6ଟି ଜାତୀୟ ଭିଟାମିନ୍ ପୁରି ରହିଛି ଏବଂ କୋଉଥିରେ ବେଶୀ କୋଉଥିରୁ କମ। ଆମେ ଯଦି ପରିବା କଥା ଚିନ୍ତା କରିବା ତାହେଲେ ସେଥିରେ ବେଶୀ ଭିଟାମିନ୍ ବି ଓ ସି ଭରି ରହିଛି। ଏଇ ଯୋଉ ବି ଆଉ ସି ଏ ସବୁ ଜଳରେ ଦ୍ରବଣୀୟ, ଦ୍ରବଣୀୟତା କଥା ତ କୁହାଯାଇଥିଲା, ସାର୍ କହିଥିଲେ। ତେଣୁ ଏ ବି ଆଉ ସି ଜଳରେ ଦ୍ରବୀଭୂତ ହେଉଥିବାରୁ ତାକୁ ପରିବାକୁ କାଟିବା ପୂର୍ବରୁ ଆମେ ତାକୁ ଧୋଇଦବା। ଯଦି କାଟି ସାରିକି ତାକୁ ଧୋଇବା, ଆମ ଘରେ ସବୁ କାଟି ସାରିକି ଧୁଅନ୍ତି, ଯଦି କାଟି ସାରିକି ଧୋଇବା ତାହେଲେ ସେ ଜଳରେ କିଛି ବି ସି ଧୋଇଯିବ। ତେଣୁ ପରିବାକୁ ଆମେ କଣ କରିବା, ଧୋଇଦବା ଆଗେ ଭଲ ଭାବରେ, ତାପରେ ପରିବାକୁ କାଟିବା ଏବଂ ରୋଷେଇ କରିବା। ପିଲାମାନେ ସମସ୍ତେ ଜାଣିଲ, ଦୁଇଟି ଯାକ ପ୍ରଶ୍ନର ଉତ୍ତର ଜାଣିଲ। ଏଥିସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା। ତୁମକୁ କହିବେ ବସନ୍ତ ସାର୍। ପିଲାମାନେ ଆଜି ଆମେ ଧାତୁ ସାର ବା ଯୋଉଟା ଆମର ଖଣିଜ ଲବଣ ତା ଉପରେ ଆଜି ଆମେ ଆଲୋଚନା କରିବା। এই ଧାତୁ ସାର ଖଣିଜ ଲବଣ କଣ? ଦେଖ, ଏହା ଏମିତି ଗୋଟେ ଖାଦ୍ୟ ଯାହାକି ଶରୀର ପାଇଁ ଅଳ୍ପ ପରିମାଣରେ ଆବଶ୍ୟକ କିନ୍ତୁ ଉପାଦେୟତା ଅଧିକ। ଅଳ୍ପ ଖାଆନ୍ତି, ଅଳ୍ପ ଟିକେ ଖାଆନ୍ତି, କିନ୍ତୁ ଶରୀର ପାଇଁ ଏହାର ଉପାଦେୟତା ବହୁତ ଅଧିକ। ଦ୍ୱିତୀୟରେ ଆମେ ଖାଦ୍ୟ ପ୍ରସ୍ତୁତି ବା ଖାଦ୍ୟ ଗ୍ରହଣରେ ଯେଉଁ ଲୁଣ ବ୍ୟବହାର କରୁ ତାହା ସୋଡ଼ିୟମ କ୍ଲୋରାଇଡ୍। ସାଧାରଣ ଭାବେ ଘରେ ଆମର ମା ମାନେ ତରକାରୀ ରାନ୍ଧିଲା ବେଳେ ଯୋଉ ଲୁଣ ଟିକେ ପକାନ୍ତି, ବା ଆମେ ଭାତ ବା ଚଟଣି ବା ଆଳୁ ଚଟଣି ହଉ ବା ଆଳୁ ପୋଡ଼ା ହଉ ବା ଆମର ବାଇଗଣ ଚଟଣି ହଉ,
बा बिलाती बड़ी चटणी आप जो खाऊँ से जो लुण टिका पकई दौरान ताहा हूँ सोडियम क्लोराइड सोडियम क्लोराइड आउ ना यह छाड़ी कैल्शियम युक्त लवण लौहयुक्त लवण तथा आयोडीन युक्त लवण अच्छी साधारण भाव किंतु आम तो ढेर बजार को गले आम मटर कि जहाँ सब खाऊँ बेले कौन कहते ना जो आर लवण जो बीट लुण खाई दौरान बेले बेले सन्देह लुण अच्छे बजार में विभिन्न प्रकार वैद्य मैंने औषध करती पचारि बुझे बापा कि जजा पचार से कहे कैल्शियम युक्त लवण कौन कैल्शियम युक्त लवण है जोटा कि आमर माछ कंटा ये सब जिनस मिल था लौहयुक्त लवण लौहयुक्त लवण कौन ना पोई भेंडी बैगण पिजुड़ी कदली ये सब जिनस आम लौहयुक्त लवण पाई आयोडीन युक्त लवण आम समुद्र माछ बा समुद्र उपकूलवर्ती अंचल प्रस्तुत होता पनीपरिया तथा फलमूल आम पाई आसला धातु सार कौन धातु सार कौन करे ना रक्त तैयारी अस्थि टाणा कर अस्थि तैयारी तथा मानसिक विकास साहाय्य करे मानसिक विकास फस्फरस गोटे लवण जहाँकि माछ मान थाए मानसिक विकास करे तो गला धातु सार आबा खनिज लवण कथा आम या पढ़ेगा तंतु जातीय खाद्य कौन पे बर्तमान आम तंतु जातीय खाद्य संपर्क में जाना ये तंतु जातीय खाद्य कौन बेले बेले लक्ष्य कर आम भल खाती पीती किंतु आम झाड़ा परिष्कार हुए ना कहीं हुए ना आम डाक्तर पाक जाती डाक्तर कौन करती विभिन्न औषध खाती ता सहित से परामर्श दिखती जे कंचा पनीपरिया खाओ से औषध देले पुणी कहीं परामर्श देले कंचा पनीपरिया खाइबा फलमूल खाइबा इत्यादि से परामर्श दिखती कौन से तार उद्देश्य कौन से खाद्य किंतु ता भीतर किसी तंतु जातीय खाद्य रही है कौन आज आम बुझा जहाँ कहुए फाइबर बा इंग्रेजी कहुए रफेन्स कौन जे तंतु जातीय खाद्य यह पोषक नुहे से गोटे स्वतंत्र यह पोषक नुहे आंतरिक चालना दिया हजम रहा खाद्य से खाद्य भीतर थाए आम खाती सी हजम करे किंतु निजे हजम हुए नहीं कौन ना चोपा लगा कंचा पनीपरिया अधिक परिमाण में थाए से जो तंतु जातीय जिनसटी जो फाइबर कहते रफेन्स कहते इंग्राजी कौन ना चोपा लगा कंचा पनीपरिया फलमूल अधिक परिमाण में थाए काम कौन ना झाड़ा परिष्कार कराए परिपाक क्रिया को सुस्थ हो परिष्कार रखे आम को झाड़ा क्लियर है परिष्कार है पेट भल मत ये सब परिष्कार आम सुस्थ रहा जदि नहब आम दुर्बल हवा आमको विभिन्न रोग बाड़ी बस इत्यादि कौन ना खाद्य कैंसर रोग सृष्टिकारी पदार्थ को बाहर करा दिए आम जो खाद्य खाऊँ तार विषय किसी रही भीतर जोटा कि आम शरीर विभिन्न रोग कर विषाक्त कर मारात्मक रोग कैंसर रोग कर सृष्टि कर किसी जिन रही जहाँ कि ये तंतु जातीय खाद्य कौन करे झाड़ा पूरा परिष्कार करे बर्तमान आस जाना ये तंतु जातीय खाद्यर उत्स संपर्क में आम जाना बर्तमान आम तंतु जातीय खाद्यर उत्स संपर्क में जाना कौन चोपा लगा कंचा फल और मंजी चोपा लगा कंचा परिबा तथा टमाटो मूला गाजर काकुड़ी चकी पेशावटा चोपा लगा डाली समस्त प्रकार शाग इत्यादि
ଆଉ କଣ ନା ସବୁଦିନେ ସାଲାଡ ଖାଇବା ଉଚିତ। ଖାଦ୍ୟ ପଦାର୍ଥ ଅଧିକ ଥିଲେ ତଣ୍ଟୁ ନରମ ହୋଇଯାଏ ଇତ୍ୟାଦି ଇତ୍ୟାଦି। ପିଲାମାନେ ତମେ ଲକ୍ଷ୍ୟ କର ଯେ ସବୁବେଳେ ଗୋଟିଏ ଜିନିଷ ଉପରେ ଗୁରୁତ୍ୱ ଆରୋପ କରାଯାଇଛି, ଚୋପା ଲଗା। ଏଇ ଚୋପାରେ ଅଧିକ ପରିମାଣରେ ତନ୍ତୁ ଥାଏ, ଯାହାକି ହଜମ ହୁଏ ନାହିଁ, କିନ୍ତୁ ହଜମ କରିବାରେ ଆମକୁ ସାହାଯ୍ୟ କରିଥାଏ। ସବୁଦିନେ ସାଲାଡ ଖାଇବା ଉଚିତ, କାରଣ ସାଲାଡରେ ବହୁତ କଞ୍ଚା ଜିନିଷ, କାକୁଡି, ଗାଜର ଆଉ ମୂଳା ଇତ୍ୟାଦି, କଞ୍ଚା ଲଙ୍କା ଏସବୁ ଜିନିଷ ଟିକେ ପଡିଥାଏ, ଯାହାକି ଆମର ଝାଡା ପରିଷ୍କାର କରିଥାଏ। ଖାଦ୍ୟ ପଦାର୍ଥ ଅଧିକ ଆସିଥିଲେ ତନ୍ତୁ ନରମ ହୋଇଯାଏ, ତନ୍ତୁର ଗୁଣ ନଷ୍ଟ ହୋଇଯାଏ। ଯୋଉମାନେ ଆମର ନିରାମିଷ ଲୋକ, ଯୋଉମାନେ ଆମିଷ ଖାଆନ୍ତିନି, ସେମାନେ କଣ କରନ୍ତି ନା ନିରାମିଷ ଲୋକ ଭୋଜନ କରୁଥିଲେ ଚିନାବାଦାମ, ପେସ୍ତା ତଥା କାଜୁ ଖାଇବା ଉଚିତ। ଆଉ ପିଲାମାନେ ଲକ୍ଷ୍ୟ କରିଥିବା ଜଣେ ବ୍ୟକ୍ତି ଦୈନିକ 8 ରୁ 10 ଗ୍ଲାସ ଜଳ ପିଇବା ଉଚିତ। ଯେତେବେଳେ ତମେ ବଡ ହେଇଯିବ 8 ରୁ 10 ଗ୍ଲାସ ଜଳ ପିଇବା ଉଚିତ। ବର୍ତ୍ତମାନ 2 ଗ୍ଲାସ କମ କରି ପିଇଲେ କିଛି ଅସୁବିଧା ନାହିଁ। ଠିକ ଅଛି, ବର୍ତ୍ତମାନ ଆମେ ଆସିଲେ ଜାଣିଲେ ଖାଦ୍ୟ ଆମର ହଉଛି ଲବଣ ଜାତୀୟ, ଆମର ଯୋଉଟା ଖାଦ୍ୟ ସାର, ଆମର ଯୋଉଟା ଧାତୁ ସାର ସମ୍ପର୍କରେ ଜାଣିଲେ, ତତ୍ତ୍ୱ ଖାଦ୍ୟ ସମ୍ପର୍କରେ ଜାଣିଲେ। ଏବେ ପିଲାମାନେ ତୁମକୁ କେତୋଟି ପ୍ରଶ୍ନ ଦେଉଛି, ତାର ସମାଧାନ କରି ଆମକୁ ବତାଇବ। ପିଲାମାନେ ଆମେ ତ ଗଣିତ ଲବଣ ଆଉ ଖାଦ୍ୟ ସମ୍ପର୍କରେ ଜାଣିଲେ, ଆଧାର କରି ତମକୁ ଯେଉଁ ପ୍ରଶ୍ନ ଦିଆଯାଇଛି, ପ୍ରଥମ ପ୍ରଶ୍ନ ହେଲା ଗଣିତ ଲବଣ ଗ୍ରହଣ ଦ୍ୱାରା ଆମେ କେଉଁ ଉପକାର ପାଇଥାଉ। ଦ୍ୱିତୀୟ ପ୍ରଶ୍ନ ହେଲା ତତ୍ତ୍ୱ ଖାଦ୍ୟର ଆବଶ୍ୟକତା କଣ। এই ପ୍ରତିଟିର ଉତ୍ତର ଆମକୁ କରି ଘଟାଇବ, ଆମେ ଦେଖିବୁ ଯାହାକୁ ବି ପର କ୍ଲାସ ଆମେ କରିବୁ। ତ ସହିତ ଆଜିର ଆମେ ପାଠପଢା କାର୍ଯ୍ୟକ୍ରମ